ଜନ୍ମରୁ ଗୋଟେ ପିଲାଟେ ବିଦ୍ୟା ବୁଦ୍ଧି ମେଧା ପ୍ରଜ୍ଞା ଶ୍ରଦ୍ଧା ଶକ୍ତିରେ ପ୍ରଗଳ୍ଭ ନେଇ ପାଣ୍ଡିତ୍ୟ ଏ ସୁଧୀ ଜଣେ ପାଣ୍ଡିତ୍ୟରେ ଏମିତି ଭଗବତ କଥାର ଆଲୋଚନା କରୁଥିବ ଜଣେ ଆପଣ କହିବେ ଇଏ ଛୋଟବେଳୁ କ'ଣ ଏଇଠିକି ତାକୁ ଶିଖେଇଲା କି ଜଣେ ପିଲା ଜନ୍ମ ହେଇଛି ସିଏ ମନ୍ତ୍ର ବୋଲୁଛି ଗାୟତ୍ରୀ ମନ୍ତ୍ର ବୋଲୁଛି ସେ 2 ବର୍ଷରୁ ତାକୁ ଶିଖେଇଲା କି ବୁଝିଲେ ଓମ୍ ଜଣେ ଜନ୍ମ ହେଇଛି ଓମ୍କାର ଉଚ୍ଚାରଣ କରୁଛି ତାକୁ ଶିଖେଇଲା କି ମନେ ରଖନ୍ତୁ ଗୋଟେ କଥା ଆମେ ଏ ଜନ୍ମରେ ପ୍ରଥମ କ୍ଲାସ୍ ଦ୍ୱିତୀୟ କ୍ଲାସ୍ ତୃତୀୟ କ୍ଲାସ୍ ଏମିତି BA ଯାଙ୍କ ପାଠ ଯାଇକି ପଢ଼ିଥିବା କଲେଜ ଯାଇଥିବା ପାଠ ପଢ଼ିଲେ ଚାକିରି କଲେ ବ୍ୟାଙ୍କରେ ଚାକିରି ଖଣ୍ଡେ ପାଇଲେ ତାପରେ ମରିଗଲେ ବୁଢ଼ା ହେଲେ ମରିଗଲେ ମରିଗଲା ପରେ ପୁଣି ଯଦି ଜନ୍ମ ହେବା ଯଦି ପୂର୍ବ ଜନ୍ମର ସ୍ମରଣ ଆମର ଥାଏ ଆମେ କହିବା ସ୍ମରଣ ଆସିଗଲା ମୋତେ କ'ଣ ନେଉଛ 5 ବର୍ଷରେ ସ୍କୁଲକୁ ମୁଁ ବା ବ୍ୟାଙ୍କରେ ଚାକିରି କରିଥିଲି ପୂର୍ବ ଜନ୍ମରେ କଲେଜ ପଢ଼ିଛି ଆଉ କ'ଣ ମୋତେ ନାଇଁ ନା ମୋତେ ସେ ବ୍ୟାଙ୍କକୁ ନେଇପାରିବ ନା ମରିଗଲା ପରେ ପୁଣି ପୁନର୍ଜନ୍ମ ରହିଛି ଆଦିଗୁରୁ ଶଙ୍କରାଚାର୍ଯ୍ୟ ଲେଖିଲେନି କେ ପୁନରପି ଜନମମ୍ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ ପୁନରପି ଜନମମ୍ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ ପୁନରପି ଜନମମ୍ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ ମରିଗଲା ପରେ ଭାବୁଛନ୍ତି କି ଆଉ ଜନ୍ମ ହେବାନି ଜନ୍ମ ହେବା ମରିଗଲା ପରେ ପୁଣି ପୁନର୍ଜନ୍ମ ଏକ ଧ୍ରୁବ ସତ୍ୟ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ମୋ ଗୁରୁଦେବ ଲେଖିଛନ୍ତି 3200 ବହି ନିଜର ଜୀବନ କାଳ ମଧ୍ୟରେ ଏବଂ ସେଇ 3200 ପୁସ୍ତକରୁ ତଦୁର୍ଦ୍ଧ ବହିରୁ ଗୋଟିଏ ବହିଟିର ନାମ ହେଉଛି ପୁନର୍ଜନ୍ମ ଏକ ଧ୍ରୁବ ସତ୍ୟ ପୁଣି ଆଉ ଗୋଟେ ବହି ଲେଖିଛନ୍ତି ମରଣୋତ୍ତର ଜୀବନ ତା'ର ସତ୍ୟତା ମରଣ ପରେ ମଧ୍ୟ ଜୀବନ ରହିଛି ତା'ର ସତ୍ୟତା ରହିଛି ଆଉ ଗୋଟେ ବହି ଲେଖିଛନ୍ତି କ'ଣ ମୃତ୍ୟୁ ପରେ ମଧ୍ୟ ଜୀବନ ରହିଛି ମରିଗଲା ପରେ ଜୀବନ ଅଛି ଗୀତା ପ୍ରମାଣ ଦେଲେ ଅର୍ଜୁନକୁ ବୁଝେଇଛନ୍ତି କୁରୁକ୍ଷେତ୍ର ଭଗବାନ ଆପଣମାନେ ପଢ଼ୁଥିବେ ନା ଗୀତା ରୁଚୁନ ରୁଚୁ ଖା ପିତା ବୁଝୁନ ବୁଝୁ ପଡ଼ ଗୀତା ବୁଝନ୍ତୁ ବା ନ ବୁଝନ୍ତୁ ପ୍ରତ୍ୟେକ ଦିନ ହେ ଜ୍ଞାନୀ ଗୁଡ଼ି ମଣ୍ଡଳୀ ଠାକୁର ଘରେ ବସି ଠାକୁର ପୂଜା କଲାବେଳେ ସକାଳ ବେଳା ଆପଣମାନଙ୍କୁ ମୋର ନିବେଦନ ଗୀତାର ଗୋଟେ ଶ୍ଳୋକ ପଢ଼ି ତା'ର ଭାବାର୍ଥ ପଢ଼ିବାର ଅଭ୍ୟାସ କରନ୍ତୁ କାହିଁକି ନା ଗୀତା ସୁଗୀତା କର୍ତ୍ତବ୍ୟ କି ମନେ ଶାସ୍ତ୍ର ବିସ୍ତରେ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମା ବିନିର୍ଷ୍ୟତି ଗୀତା କ'ଣ ନା ଭଗବାନ ଗୀତାକୁ କେହି ହେ ଜ୍ଞାନୀଗୁଣୀ ମଣ୍ଡଳୀ ପରେ ନିଜ ମନରୁ କାଢ଼ିକି ଲେଖିନାହାନ୍ତି ହଁ ଗୀତା ମନରୁ କାଢ଼ିକି ସେ ଶ୍ଳୋକ ଲେଖିନାହାନ୍ତି ଗୀତା ହେଉଛି ଶ୍ରୀମଦ୍ ଭଗବତ ଗୀତା ଅର୍ଥ ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ର ଅର୍ଥ କ'ଣ ନା ମୁଖ ନିଃସୃତ ବାଣୀ କି କହନ୍ତି ଶ୍ରୀମଦ୍ ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛି ଶ୍ରୀମଦ୍ ଭଗବତ ଗୀତା ବୁଝିଲେ ମଣିଷର ଏ ସଂସାରରେ ପରିବାର ଭିତରେ ଚଳିଲା ବେଳେ ଅନେକ ସମସ୍ୟା ଆମ ଜୀବନରେ ଆସେ ନୁହେଁ ପାରିବାରିକ ସମସ୍ୟା ସାମାଜିକ ସମସ୍ୟା ଶାରୀରିକ ସମସ୍ୟା ରୋଗ ବ୍ୟାଧି ନୁହେଁ ମାନସିକ ଦୁଃଖ ଆକାରରେ ଶାରୀରିକ କଷ୍ଟ ଅନେକ ସମସ୍ୟା ମଣିଷର ଆସେ ସଂସାର ଚଳିଲା ବେଳେ ଇଏ ସବୁ ସମସ୍ୟାର ସମାଧାନ ଆପଣ ସମାଧାନ ଗୋଟିଏ ବହିରୁ ପାଇଯିବେ ତା ନାଁ ଶ୍ରୀମଦ୍ ଭଗବତ ଗୀତା ତେଣୁ ପ୍ରତିଦିନ ଶ୍ରୀମଦ୍ ଭଗବତ ଗୀତା ପଢ଼ିବାର ଅଭ୍ୟାସ ରଖନ୍ତୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ ଜୀବନରେ ଯେତିକି ଯାହା ସମସ୍ୟା ଥାଉ ନା କାହିଁକି ସବୁ ସମସ୍ୟାର ସମାଧାନ ସେଇଥିରେ ହିଁ ଅଛି ବୁଝିଲେ ମହାତ୍ମା ଗାନ୍ଧୀ ସେଇଥିପାଇଁ ସବୁବେଳେ ଗୀତା ରଖୁଥିଲେ ପାଖରେ ନୁହେଁ ଗୀତା ସର୍ବଶ୍ରେଷ୍ଠ ଶାସ୍ତ୍ର ବୋଲି କହୁଥିଲେ ନୁହେଁ ଜ୍ଞାନୀଗୁଣୀ ମଣ୍ଡଳୀ ଏ ଗୀତା ଭାରତୀୟ ସଂସ୍କୃତି ସା ପ୍ରଥମା ସଂସ୍କୃତ ବିଶ୍ୱବାରା ଇ ଭାରତୀୟ ସଂସ୍କୃତି ଯେଉଁ ସଂସ୍କୃତି ସାରା ବିଶ୍ୱରେ ହେଉଛି ଶ୍ରେଷ୍ଠ ସାରା ବିଶ୍ୱରେ ହେଉଛି ମହାନ ଆମର ଭାରତୀୟ ସଂସ୍କୃତି ସାରା ବିଶ୍ୱ ବ୍ରହ୍ମାଣ୍ଡରେ 7ଟି ଦ୍ୱୀପ ଭିତରେ ଜମ୍ବୁଦ୍ୱୀପ ଶ୍ରେଷ୍ଠ ଜମ୍ବୁଦ୍ୱୀପ ଭିତରେ 9ଟି ବର୍ଷ ଭିତରେ ଆମର ଭାରତ ବର୍ଷ ଶ୍ରେଷ୍ଠ କାହିଁକି ନା ତା'ର ସଂସ୍କୃତି ହେଉଛି ଅତି ମହାନ ଆଉ ଭାରତୀୟ ସଂସ୍କୃତିକୁ କେହି ତିଆରି କରିନାହାନ୍ତି ଭାରତୀୟ ସଂସ୍କୃତିକୁ କେହି ଲେଖିନାହାନ୍ତି ଇଏ ଭଗବାନ ଆକୁ ଭାରତୀୟ ସଂସ୍କୃତିକୁ ତିଆରି କରିଛନ୍ତି ଋଷିମୁନିମାନେ ତିଆରି କରିଛନ୍ତି ଇଏ ହେଉଛି ଦେବ ସଂସ୍କୃତି ସେଇଥିପାଇଁ କହନ୍ତି ଭାରତୀୟ ସଂସ୍କୃତି ଯେଉଁ ଭାରତବର୍ଷରେ ରାମ ଜନ୍ମ ହେଇଥିଲେ ଯେଉଁ ଭାରତବର୍ଷରେ କୃଷ୍ଣ ଜନ୍ମ ହେଇଥିଲେ ଏଇ ଭାରତବର୍ଷରେ ବୁଦ୍ଧ ଜନ୍ମ ହେଇଥିଲେ ଏଇ ଭାରତବର୍ଷରେ ଗାନ୍ଧୀ ଜନ୍ମ ହେଇଥିଲେ ବିବେକାନନ୍ଦ ଜନ୍ମ ହେଇଥିଲେ ଏଇ ଭାରତବର୍ଷକୁ କହନ୍ତି ଦେବତା ସଂସ୍କୃତି ଏବଂ ଆକୁ ଋଷି ସଂସ୍କୃତି ବୋଲି କହନ୍ତି ଭାରତୀୟ ସଂସ୍କୃତି
ଆଉ ଏ ଭାରତୀୟ ସଂସ୍କୃତିରେ, ଏ ଭାରତୀୟ ସଂସ୍କୃତି ଯେଉଁ ଚାରୋଟି ଗୋଡ଼ରେ ଆଜି ଜୀବିତ ଅଛି, ଆଜି ବଞ୍ଚି ରହିଛି, ତା'ର ନାମ ହେଲା ଗୋ ଗାୟତ୍ରୀ ଗୀତା ଗଙ୍ଗା। ଗୋ କହିଲେ ଗୋମାତା, ଗୋ ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଜପ କର ରେ କଳିଯୁଗର ମଣିଷ, ମନ ଶାନ୍ତ ରହିବ, ମନ ନିର୍ମଳ ରହିବ, ଆତ୍ମସନ୍ତୋଷ ମିଳିବ। ନୁହେଁ ଗୋ ଗାୟତ୍ରୀ ଗୀତା ପ୍ରତିଦିନ ପଢ଼। ଗଙ୍ଗା ଅସାରେ ଖଳୁ ସଂସାରେ, ସାର ତ୍ରେଶ ଦୁର୍ଲଭଂ ସତସଙ୍ଗ କେଶବ ଭକ୍ତି ନିତ୍ୟ ଗଙ୍ଗା ମୁଁ ସେବନମ୍ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଜୟ।